ମାନେ ଯାତ୍ରାଟାକୁ ପୁରା ଯାତ୍ରା କରିସାରିଲେଣି, ପୁରା ଯାତ୍ରା। ରିସେଣ୍ଟଲି ଭିଡ଼ିଓ ସବୁ ଦେଖୁଥିବେ ଆପଣ, ଯେଉଁ ଯାତ୍ରା ଚାଲିଛି ନାଣ୍ଡୁ ବାବୁ ଆଉ ସାଇକର, ମାନେ ପୁରା ଚାଲିଛି ପୁରା ଘମାଘୋଟ ଲଢ଼େଇ ପୁରା। କ'ଣ ହେଇଛି, ମୁଁ ଏଠି ଯାହା କହିବି ମୁଁ ନା କାହା ସପକ୍ଷରେ କହିବି ନା କାହା ବିପକ୍ଷରେ କହିବି, ମୁଁ ଆଇନ ଅନୁଯାୟୀ କଥା କହିବି ଆଉ ଗୋଟେ ମଣିଷତ୍ୱ ଦୃଷ୍ଟିରୁ କହିବି କେଉଁଟା ଠିକ୍ କେଉଁଟା ଭୁଲ। ରିସେଣ୍ଟଲି ଦେଖୁଥିବେ ସାଇ ଆମର ଯେଉଁ ଖଣ୍ଡଗିରି ଯାତ୍ରା କଲାବେଳକୁ ନାଣ୍ଡୁବାବୁଙ୍କ ପାଟିର ତୁଳସୀର ବେହୋସ ହେଇଗଲା ଯାତ୍ରାରୁ, ତାପରେ ଆସି ମିଡ଼ିଆରେ ବାଇଟ୍ ଦେଲା କି ନାଇଁ ମୁଁ ଆଉ ଯିବି ନାହିଁ, ଯାତ୍ରା କରିବାକୁ ଯିବି ନାହିଁ, କି ମୁଁ ଆଉ ତାଙ୍କ ପଇସା ତାକୁ ଫେରେଇ ଦେବି, ମୁଁ ଆଉ ଗୋଟେ ପାର୍ଟିରୁ ପଇସା ନେଇ ଆଇଲିଣି। ଆପଣ ଗୋଟେ କଥା କୁହନ୍ତୁ, ଗୋଟାଏ ମାଲିକ ଯେତେବେଳେ ତମେ କିଛି ନଥିଲ, ତମେ ଯେତେବେଳେ ତମକୁ ଲୋକ କେହି ଚିହ୍ନି ନଥିଲେ, ତମେ ତ ତା ପାଖରେ ଯାଇକି ଯେତେବେଳେ କାକୁତି ମିନତି ହେଉଥିଲ, କାମ ତମକୁ କିଏ ଦେଲା? ସେଇ ମାଲିକ କାମ ଦେଲା। ତମେ ତା ପାଖରେ ସେତେବେଳେ କ'ଣ କହିଲ, ଗୋଟେ ଭିଡ଼ିଓ ବାଇଟ୍ରେ କହିଛ କି ମୁଁ ମାଲିକକୁ କହିଲି, ମୁଁ କାନ୍ଦିନୁ ମାନ୍ଦନୁ ହେଇ ମାଲିକକୁ କହିଲି କି ସାର୍ ଆଉ ମୁଁ ଆପଣଙ୍କ ପାଖରେ ରହିବି, ମିନିମମ୍ 4-5 ବର୍ଷ ଆପଣଙ୍କ ପାଖରେ ରହିବି, ଆପଣ ମୋତେ କାମ ଦିଅନ୍ତୁ, ଆପଣ ତୁଳସୀରେ ମୋତେ କାମ ଦିଅନ୍ତୁ। ତମକୁ ସେ ବିଶ୍ୱାସ କରିକି ତୁଳସୀରେ କାମ ଦେଲେ, ଆଉ ବାର୍ଷିକ 22 ଲକ୍ଷ ଟଙ୍କା ଦେଲେ। ଯେତେବେଳେ ତମ ପାଖକୁ କେହି ଅନୁନଥିଲା, ଯେତେବେଳେ ତମକୁ ଯେତେବେଳେ ଗୋଟେ ଲୋକ ଗୋଟେ ମାଲିକ ତମକୁ ସାହାଯ୍ୟ କଲା ତମ ବିପଦ ଟାଇମ୍ରେ, ଆଉ ଅଭିୟାନ ଯେତେବେଳେ ତମେ ଭାଇରାଲ ହେଇଗଲ, କାହା ପାଇଁ ଭାଇରାଲ ହେଇଗଲ? ନୋ ଡାଉଟ୍ ତମେ କଷ୍ଟ କରିଛ, କିନ୍ତୁ ତମକୁ ସ୍କୋପ୍ କିଏ ଦେଲା? ଗୋଟେ ଲୋକ ତମକୁ ସ୍କୋପ୍ ଦେଲା, ତମେ ତାପରେ ଭାଇରାଲ ହେଇଗଲ। ଏବେ ଯେତେବେଳେ ଭାଇରାଲ ହେଇଗଲ, ତମେ ଦେଖିଲ ମୁଁ 22 ଲକ୍ଷ ଟଙ୍କା କାହିଁ କଟିବି, ପିୟୁଷ ସେଠି କୋଟି ଟଙ୍କା ନେଲାଣି, କାହ୍ନା ଏଠି 70 ଲକ୍ଷ ନେଲାଣି, ମୁଁ ଏତେ ଭାଇରାଲ ହେଇକି ମୁଁ କାହିଁ ଏତିକି ଟଙ୍କାରେ ରହିବି, ମୁଁ ସେଉଠୁ ପାଟି ବଦଳାଇବି, କାହିଁକିନା ଆପଣଙ୍କର ପଇସା ଲୋଭ ସେପଟୁ ଆସିଗଲା। ଆଉ ଗୋଟାଏ ଲୋକ ଯେତେବେଳେ ତମକୁ 22 ଲକ୍ଷ ଟଙ୍କା ଦେଇଛି, ସେ ଯେତେବେଳେ 40 ଲକ୍ଷ ଟଙ୍କା କାମ ଆଦାୟ କରିବ ନା। ମୋ ପାଖରେ ପିଲା ଅଛନ୍ତି, ମୁଁ ତାକୁ ଯଦି 5 ଟଙ୍କା ଦେବି, ମୁଁ 10 ଟଙ୍କାର କାମ ପାଇଲେ ତ ତାକୁ 5 ଟଙ୍କା ଦେବି। ଆଉ ମୁଁ ଯଦି 5 ଟଙ୍କାର ଘାଟରେ ଚାଲିବି, ଆଉ ମୁଁ କ'ଣ ତାକୁ ଘରୁ ଆଣିକି ଦେବି? ତାକୁ କେଉଁଠୁ ଆଣିଦେବି? ଗୋଟେ ମାଲିକ ତ ତମକୁ 22 ଲକ୍ଷ ଟଙ୍କା ଦେଲା, ସେ 40 ଲକ୍ଷ ଟଙ୍କା କିଣା କାମ ଉଠିଲା, ଆଉ ତମେ କହୁଛ ମୁଁ ପ୍ରେସରରେ ରହୁଛି। କାହିଁ ପ୍ରେସରରେ ରହୁଛ? ପ୍ରେସର ରହିବନି ତମେ। ଗୋଟେ ମାଲିକ ତମକୁ 22 ଲକ୍ଷ ଟଙ୍କା ଦେଇଛି, ତମର ସିନା କାମ ଉଠେଇଲେ ତମକୁ ଦବ ନା, କୋଉଠୁ ସେ ଘରୁ ଆଣିକି ଦବ ନା କ'ଣ? ତମେ କହୁଛ ମୁଁ ଆଉ ଯାତ୍ରା କରିବାକୁ ଯିବିନି। ଆଇନ ଅନୁଯାୟୀ ତମେ ଯାତ୍ରା କରିବାକୁ ବାଧ୍ୟ। ଆଉ ତମେ ଯେତେବେଳେ କହିଲ ମୁଁ ବ୍ଲାଙ୍କ ପେପରରେ ସାଇନ୍ ମାରିଥିଲି, ବ୍ଲାଙ୍କ ପେପର ତମେ ସାଇନ୍ କାହିଁ ମାରୁଥିଲ? ତମେ ପାଠଶାଠ ଜାଣିନ? ତମେ ବିଶ୍ୱାସରେ ସାଇନ୍ ମାରିଛ। ତମେ ସେତେବେଳେ କହିଛ ମୁଁ 5 ବର୍ଷ ରହିବି, ସେଇ 5 ବର୍ଷ ପାଇଁ ତମେ ସାଇନ୍ ମାରିଛ ବ୍ଲାଙ୍କ ପେପରରେ। ତମେ ବି ଗୋଟେ ପାଠଶାଠ ପିଲା, ତମେ କେମିତି ସାଇନ୍ ମାରୁଥିଲ ତାହେଲେ? ଯଦି ତମେ